ଗଛ ବୃଦ୍ଧିକାରକର ପ୍ରୟୋଗ, ମିଶ୍ରିତ ଶସ୍ୟର ଅର୍କ, ଅମୃତ ରସ। ନମସ୍କାର, ମୋ ନାଁ ବଳରାମ। ଆଜି ଆମେ କଥା ହେବା କିପରି ସରଳ ଉପାୟରେ ଆମେ ଜମିର ଉତ୍ପାଦନକୁ ବଢାଇ ପାରିବା। ଆମେ ସମସ୍ତେ ଜାଣିଛେ ଯେ କିପରି ଆମର ଚାଷର ଉତ୍ପାଦନ ବଢିବ, କିନ୍ତୁ କଣ ଆମେ ଜାଣିଛେ ପ୍ରାକୃତିକ ଉପାୟରେ ଜମିର ଉର୍ବରତା ବଢାଇ କମ ଖର୍ଚ୍ଚରେ ଉତ୍ପାଦନ ବଢିପାରିବ? ଆଜ୍ଞା ହଁ। ଆସନ୍ତୁ ଏହି ପ୍ରକ୍ରିୟାର ବିଭିନ୍ନ ସୋପାନକୁ ଦେଖିବା, ଯେଉଁଥିରେ ପଇସା ବଞ୍ଚାଇବା ସହିତ ଆମେ ଉତ୍ପାଦନ ବଢାଇ ପାରିବା। ଏହି ଫିଲ୍ମରେ ଆମେ ଗଛ ବୃଦ୍ଧିକାରକ, ମିଶ୍ରିତ ଶସ୍ୟର ଅର୍କ, ଅମୃତ ରସ ସମ୍ବନ୍ଧରେ କଥା ହେବା। ଗଛ ବୃଦ୍ଧିକାରକ କଣ? ଯଦି ଆମେ ମିଶ୍ରିତ ଶସ୍ୟର ଅର୍କ, ଅମୃତ ରସ ବ୍ୟବହାର କରିବା, ଏଥିରୁ କଣ ଲାଭ ମିଳିବ? ଯେପରିକି ଆମେ ସମସ୍ତେ ଜାଣିଛେ, ଭଲ ଫସଲ ନିମନ୍ତେ ଆମ ଜମିରେ ମହତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିବା ଜରୁରୀ, ଯାହା ଦ୍ୱାରା କି ଆମର ଫସଲ ଭଲ ଭାବରେ ବଢି ପାରିବ। ଆମେ ଏହା କିପରି ସୁନିଶ୍ଚିତ କରିବା? ମାଟିରେ ପର୍ଯ୍ୟାପ୍ତ ପୋଷକ ତତ୍ତ୍ୱକୁ ନିଶ୍ଚିତ କରିବା ନିମନ୍ତେ ପୂର୍ବରୁ ଆମେ ଜୀବାମୃତ, ପଞ୍ଚଗବ୍ୟ, ଅମୃତ ପାଣି ଭଳି ବିଭିନ୍ନ ଜୈବିକ ଖତ ପ୍ରସ୍ତୁତ କରିବା ବିଷୟରେ ଜାଣିଛେ। ଏଭଳି କିଛି ଅନ୍ୟ ପଦାର୍ଥ ଅଛି ଯାହାକୁ ଛିଡା ହୋଇଥିବା ଫସଲରେ ଛିଞ୍ଚିଲେ ଫସଲରେ ମହତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିପାରିବ। ମିଶ୍ରିତ ଶସ୍ୟର ଅର୍କ ବିଭିନ୍ନ ପ୍ରକାର ଶସ୍ୟ, ଡାଲି ଓ ତୈଳବୀଜକୁ ମିଶାଇ ପ୍ରସ୍ତୁତ କରାଯାଇଥାଏ। କୌଣସି ଫସଲ ନିମନ୍ତେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଏଥିରେ ରହିଥାଏ। ଏହା ଏପରି ରୂପରେ ମିଳେ ଯାହା ସହଜରେ ସିଞ୍ଚା ଯାଇପାରେ ଏବଂ ଆମର ଗଛ ଏହାକୁ ସହଜରେ ଗ୍ରହଣ କରିପାରେ। ଏଭଳି ଫସଲର ସ୍ୱାସ୍ଥ୍ୟ ଏବଂ ଫସଲର ଉତ୍ପାଦକତା ବଢାଇବା ନିମନ୍ତେ ସାହାଯ୍ୟ କରିଥାଏ। ମିଶ୍ରିତ ଶସ୍ୟର ଅର୍କ କୌଣସି ଫସଲ ନିମନ୍ତେ ଗଛର ବୃଦ୍ଧିକାରକ ଭାବେ ପ୍ରୟୋଗ ହୋଇପାରିବ। ଏହାକୁ ସହଜରେ ମିଳୁଥିବା ସାମଗ୍ରୀ ଦ୍ୱାରା କମ ଖର୍ଚ୍ଚରେ ପ୍ରସ୍ତୁତ କରାଯାଇ ପାରିବ। ଯେପରି ଆପଣ ଠିକ ଅନୁମାନ କଲେ, ଏହି ଅର୍କ ବିଭିନ୍ନ ପ୍ରକାର ଶସ୍ୟ, ଡାଲି ଓ ତୈଳବୀଜରୁ ପ୍ରସ୍ତୁତ ହୋଇଥାଏ। କଣ ଏହା ଆମ ଫସଲ ନିମନ୍ତେ ଭଲ ନୁହେଁ? ତାହେଲେ ଆମେ ଏହାକୁ କିପରି ପ୍ରସ୍ତୁତ କରିବା, ଆମେ ଏହାକୁ କିପରି ପ୍ରୟୋଗ କରିବା, ଆସନ୍ତୁ ଜାଣିବା। ମିଶ୍ରିତ ଶସ୍ୟର ଅର୍କ କିପରି ତିଆରି କରିବା, ଏହାର ପ୍ରୟୋଗ କିପରି କରିବା। ପ୍ରକୃତରେ ଏହା ବହୁତ ସହଜ ପ୍ରକ୍ରିୟା ଅଟେ। ସର୍ବପ୍ରଥମେ ମିଶ୍ରିତ ଶସ୍ୟର ଅର୍କ ନିମନ୍ତେ ଆବଶ୍ୟକ ସାମଗ୍ରୀ କଣ ଜାଣିବା। 100 ଗ୍ରାମ କଳା ରାଶି, 100 ଗ୍ରାମ ଗହମ, 100 ଗ୍ରାମ ଦେଶୀ ବୁଟ, 100 ଗ୍ରାମ କାବୁଲି ବୁଟ, 100 ଗ୍ରାମ ମୁଗ, 100 ଗ୍ରାମ ହରଡ଼, 100 ଗ୍ରାମ ଶିମ୍ବ ମଞ୍ଜି, ମଞ୍ଜି ଭିଜିବା ନିମନ୍ତେ ପର୍ଯ୍ୟାପ୍ତ ପାଣି, ଗୋଟିଏ ପ୍ଲାଷ୍ଟିକ ଟପ୍, ଗୋଟିଏ ଅଖା ବସ୍ତା, ଗୋଟିଏ ଗ୍ରାଇଣ୍ଡର ଏବଂ ଅର୍କ ଛାଣିବା ନିମନ୍ତେ କନା, 10 ଲିଟର ଗୋମୂତ୍ର। ଅମୃତ ରସ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ ଅଛି। ଆସନ୍ତୁ ଆମେ ଅମୃତ ରସ ପ୍ରସ୍ତୁତ କରିବା। ଅମୃତ ରସ କିପରି ପ୍ରସ୍ତୁତ କରିବା? ଆରମ୍ଭ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ପ୍ରଦର୍ଶନ ନିମନ୍ତେ ଆମେ ଏକ ଆନୁପାତିକ ମାତ୍ରାର ସାମଗ୍ରୀ ବ୍ୟବହାର କରୁଛୁ। ଅମୃତ ରସ ପ୍ରସ୍ତୁତି ନିମନ୍ତେ ପ୍ରତ୍ୟେକ ସାମଗ୍ରୀ କେତେ ମାତ୍ରାରେ ନିଆଯିବ ତାହା ଜଣା ପଡିଥାଏ। ଏଠାରେ ଯେଉଁ ଅନୁପାତରେ ସାମଗ୍ରୀ କୁହାଯାଇଛି, ଏଥିରେ ଯେଉଁ ମିଶ୍ରଣ ପ୍ରସ୍ତୁତ ହେବ ତାହା 1 ଏକର ଜମିରେ ଥରେ ପ୍ରୟୋଗ ହୋଇପାରିବ। ଉନ୍ନତ ବିକାଶ ଏବଂ ଉତ୍ପାଦନ ନିମନ୍ତେ ପୁରା ଫସଲ ଅବଧିରେ ଏହି ମିଶ୍ରଣକୁ 3ରୁ 4 ଥର ପ୍ରୟୋଗ କରିବା ଆବଶ୍ୟକ। ଅମୃତ ରସ ପ୍ରସ୍ତୁତର ସୋପାନ ଏହି ପ୍ରକାର ଅଟେ। ସର୍ବପ୍ରଥମେ ପ୍ଲାଷ୍ଟିକ ଟବରେ 100 ଗ୍ରାମ ରାଶି ନିଅନ୍ତୁ। ଏଥିରେ 100 ଗ୍ରାମ ଗହମ, 100 ଗ୍ରାମ ଦେଶୀ ବୁଟ, 100 ଗ୍ରାମ କାବୁଲି ବୁଟ ମିଶାନ୍ତୁ। ଏବେ ଏଥିରେ 100 ଗ୍ରାମ ମୁଗ ଡାଲି, 100 ଗ୍ରାମ ହରଡ଼ ଡାଲି ଓ 100 ଗ୍ରାମ ଶିମ୍ବ ମଞ୍ଜି ମିଶାନ୍ତୁ। ଏହି ମିଶ୍ରଣରେ ପାଣି ମିଶାନ୍ତୁ ଓ 20ରୁ 24 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। 24 ଘଣ୍ଟା ପରେ ମଞ୍ଜିକୁ ପାଣିରୁ ବାହାର କରି ଝୋଟ ବସ୍ତାରେ 20ରୁ 24 ଘଣ୍ଟା ରଖନ୍ତୁ। ଧ୍ୟାନ ଦିଅନ୍ତୁ, ଥଳିଟି ପର୍ଯ୍ୟାପ୍ତ ଓଦା ରହିବା ଫଳରେ ସବୁ ମଞ୍ଜି ଗଜା ହୋଇପାରିବ। 20ରୁ 24 ଘଣ୍ଟା ପରେ ଗଜା ହୋଇଥିବା ମଞ୍ଜିର ମିଶ୍ରଣ ଗୋଟେ ଗ୍ରାଇଣ୍ଡରରେ ପେଶନ୍ତୁ। ଏହି ପେଶା ହୋଇଥିବା ମିଶ୍ରଣକୁ ପ୍ଲାଷ୍ଟିକ ଡବାରେ ଢାଳନ୍ତୁ। 10 ଲିଟର ଗୋମୂତ୍ରକୁ ଏହି ମିଶ୍ରଣରେ ମିଶାନ୍ତୁ ଏବଂ ଭଲ ଭାବରେ ଗୋଳାନ୍ତୁ। ଏହି ମିଶ୍ରଣକୁ 3ରୁ 5 ଦିନ ପର୍ଯ୍ୟନ୍ତ ଗୋମୂତ୍ର ସହିତ ଏକ କୋଣରେ ରଖନ୍ତୁ। 5 ଦିନ ପରେ ଏହି ମିଶ୍ରଣକୁ କନାରେ ଛାଣନ୍ତୁ। ଏହି ଅର୍କ ଅମୃତ ରସକୁ ଏକ ବୋତଲରେ ଭର୍ତ୍ତି କରନ୍ତୁ। ଏହା ଏବେ ସିଞ୍ଚିବା ନିମନ୍ତେ ପ୍ରସ୍ତୁତ ଅଛି। ଏହି ଅର୍କ 2ରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଏବେ ଏହି ଅର୍କ ଆମ ଜମିର ପ୍ରୟୋଗ ନିମନ୍ତେ ପ୍ରସ୍ତୁତ ଅଛି। ଏହା କୌଣସି ଛିଡା ହୋଇଥିବା ଫସଲର ପତ୍ରରେ ସିଞ୍ଚା ଯାଇପାରିବ। ଆସନ୍ତୁ ଏବେ ଆମେ ଅମୃତ ରସ ପ୍ରୟୋଗ ନିମନ୍ତେ ଆବଶ୍ୟକ ସାମଗ୍ରୀ କଣ ଜାଣିବା। ଛଣା ହୋଇଥିବା ଅର୍କ ପତଳା ରହିବା ନିମନ୍ତେ 150ରୁ 180 ଲିଟର ପାଣି, ପ୍ରତି 50ରୁ 60 ମିଲିଲିଟର ଅମୃତର ରସକୁ ପତଳା କରିବା ନିମନ୍ତେ 1 ଲିଟର ପାଣି ଆବଶ୍ୟକ ହୋଇଥାଏ। ପେୟ। ଏବେ ଅମୃତ ରସ ପ୍ରୟୋଗ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ ଅଛି। ଆସନ୍ତୁ ଦେଖିବା କିପରି ଛିଡା ହୋଇଥିବା ଫସଲରେ ଏହା ପ୍ରୟୋଗ କରାଯାଏ। ପ୍ରଥମେ 150 ଓ 180 ଲିଟର ପାଣି ନିଅନ୍ତୁ। ପତଳା କରିବାର ଅନୁପାତ 1 ଲିଟର ପାଣିରେ 50ରୁ 60 ମିଲିଲିଟର ଅମୃତ ରସ, ପେୟରେ ଅମୃତ ରସ ଢାଳି ପାଣି ମିଶାଇ ପତଳା କରନ୍ତୁ। ଏହା ପତ୍ରରେ ସିଞ୍ଚିବା ନିମନ୍ତେ ସ୍ପ୍ରେ ଅଟେ। ଜାଣି ରଖନ୍ତୁ, ଭଲ ପରିଣାମ ନିମନ୍ତେ ଛିଡା ହୋଇଥିବା ଫସଲର ପତ୍ରରେ ଏହାକୁ ସିଞ୍ଚିବା ଉଚିତ। ଉନ୍ନତ ବିକାଶ ଓ ଉତ୍ପାଦନ ନିମନ୍ତେ 20ରୁ 25 ଦିନ ଅନ୍ତରରେ ପୁରା ଫସଲ ଅବଧିରେ ଅମୃତ ରସକୁ 3ରୁ 4 ଥର ପ୍ରୟୋଗ କରିବା ଆବଶ୍ୟକ। ଏହି କମ ଖର୍ଚ୍ଚ ଜୈବିକ ଗଛର ବୃଦ୍ଧିକାରକ ଗଛର ବୃଦ୍ଧିରେ ସହାୟକ ହୋଇଥାଏ। ଏହାର ଅନେକ ଲାଭ ଅଛି। ଚାଷର ଖର୍ଚ୍ଚ କମ କରିବା, ବାହାର ଜିନିଷ ଯାହା କେବଳ ବେଳେ ବେଳେ ଠିକ ସମୟରେ ମିଳେ ନାହିଁ, ଏହା ଉପରେ କମ ନିର୍ଭର କରିବା। ଅମୃତ ରସ ପରିବେଶ ନିମନ୍ତେ କ୍ଷତିକାରକ ନୁହେଁ। ଏଭଳି ଭାବରେ ଆମେ ଦେଖିଲେ ଯେ ମିଶ୍ରିତ ଶସ୍ୟର ଅର୍କ ବା ଅମୃତ ରସର ପ୍ରୟୋଗ କିପରି କରିବା। ଆମେ ଜାଣିଲେ ଯେ କିପରି ମଞ୍ଜିରୁ ଗଜା ପ୍ରସ୍ତୁତ ହୁଏ। ଏହାପରେ ଆମେ ଜାଣିଲେ ଯେ କିପରି ଏହାର ପେଷ୍ଟ ଓ ଗୋମୂତ୍ରର ମିଶ୍ରଣକୁ 5 ଦିନ ସଢ଼ାଇ ପ୍ରସ୍ତୁତ କରାଯାଏ। ଏହାପରେ ଆମେ ଜାଣିଲେ କିପରି ମିଶ୍ରଣକୁ କନାରେ ଛାଣି ଅମୃତ ରସ ଅର୍କ ପ୍ରସ୍ତୁତ କରାଯାଏ। ଶେଷରେ ଆମେ ଦେଖିଲେ ଯେ ଅମୃତ ରସକୁ କିପରି ଛିଞ୍ଚା ହୋଇଥିବା, କିପରି ଛିଡା ହୋଇଥିବା ଫସଲରେ ପ୍ରୟୋଗ କରାଯାଏ। ଅମୃତ ରସର ପ୍ରୟୋଗ କରି ଆମେ ଏହା ସୁନିଶ୍ଚିତ କଲେ ଯେ ଗଛକୁ କିଛି ମାତ୍ରାରେ ପୋଷକ ତତ୍ତ୍ୱ ମିଳିପାରିବ, ଫଳରେ ମଜବୁତ ଗଛ ଏବଂ ଭଲ ଫସଲ ହେବ। ଏଇଭଳି ଭାବରେ ଗଛ ବୃଦ୍ଧିକାରକ ଅମୃତ ରସ ପ୍ରସ୍ତୁତ କରି ଏବଂ ଏହାର ପ୍ରୟୋଗ କରି ଆମେ ଫସଲରେ ଉତ୍ପାଦନ ବୃଦ୍ଧି କରିପାରିବା। ଏହି ସରଳ ଉପାୟ ବ୍ୟବହାର କରି ଜମିର ଉତ୍ପାଦକତା ବଢାଇବା ଓ ଜୀବନକୁ ସରସ ସୁନ୍ଦର କରିବା।